ଆପଣ ଦେଖୁଛନ୍ତି ଆମ ଟିଭି। ପୂର୍ତ୍ତ ବଙ୍ଗଳାଠାରେ ରାୟଗଡ଼ା କଳିଙ୍ଗ ସେନା ରାୟଗଡ଼ା ଜିଲ୍ଲା ଶାଖାର ବୈଠକ ବିଭୂତିଭୂଷଣ ପରିଡ଼ା ଓ ଅଧ୍ୟକ୍ଷ ରାଜ୍ୟ ସୁପ୍ରିମୋ ହେମନ୍ତ ରଥ ରାଜ୍ୟ ସାଧାରଣ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ସମ୍ପନ୍ନ ହୋଇଥିଲା। ଏହାଦ୍ୱାରା ପୌର ସଂସ୍ଥାର ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ 20 ଟଙ୍କା ଚାନ୍ଦା ମାଧ୍ୟମରେ ନିଆଯାଉଥିବା ହେତୁ ବୟସ୍କ ଲୋକ ନାନା ପ୍ରକାର ହଇରାଣ ହରକତ ହେବା ସହ 200 ଟଙ୍କା ବଦଳରେ 180 ଟଙ୍କା ପାଉଛନ୍ତି। ଯେକି କାଗଜ କଳର ଅଳିଆ ଯୋଗୁଁ ନାଗବଳି ପ୍ରଦୂଷଣ ହେବା ସହ ଜନସାଧାରଣ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ବେଦାନ୍ତର ଗାଡ଼ି ଲକ୍ଷ୍ମୀପୁରଠାରୁ ରାୟଗଡ଼ା ଦେଇ ମାଇନ୍ସ ନେବା ଦ୍ୱାରା ମୁଖ୍ୟ ରାସ୍ତାରେ ଫାଟ ସହ ରାସ୍ତା ଖରାପ ହେବା ଦ୍ୱାରା ବହୁ ଦୁର୍ଘଟଣା ଘଟିବା ଓ ଉତ୍କଳ ଆଲମିନା ସେହି ଅଞ୍ଚଳର ପ୍ରାୟ 80% ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା କହି ବର୍ତ୍ତମାନ ସୁଦ୍ଧା ତାହା କରୁନଥିବା ଓ ଆଗାମୀ ଦିନରେ ରାଜନୀତିରେ ମଧ୍ୟ ପଦାର୍ପଣ କରାଯିବାର ବିଷୟବସ୍ତୁ ସବୁ ମୁଖ୍ୟ ଆଲୋଚନାରେ ପ୍ରାଧାନ୍ୟ ଦିଆଯାଇଥିଲା। ଏଥିରେ ବିଭୂତିଭୂଷଣ ପରିଡ଼ାଙ୍କୁ ସଭାପତି, ନଳିନୀ ପାଣିଙ୍କୁ ଉପସଭାପତି, ରାଜେଶ କୁମାରଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା। କଳିଙ୍ଗ ସେନା ଏକ ରାଜନୈତିକ ଦଳ, ତେଣୁ ରାଜନୀତିରେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ ସାଧାରଣ ଲୋକଙ୍କ ପାଇଁ ସେହି ପନ୍ଥା ଆମେ ସବୁ ଗ୍ରହଣ କରିବୁ। ବିଶେଷ ଭାବରେ ଯୁବ ସମାଜର ଦାୟିତ୍ୱ, କଳିଙ୍ଗ ସେନାର ସ୍ଥାୟିତ୍ୱ, ଏଇ ଯେଉଁ ଯୁବ ସମାଜର ସ୍ଥାୟିତ୍ୱ, କଳିଙ୍ଗ ସେନାର ଦାୟିତ୍ୱ, ଏଇ ଯେଉଁ ନାରାଟି ଆମର ରହିଛି, ତାକୁ ନେଇ ଆମେ କାର୍ଯ୍ୟ କରୁଛୁ। ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ବ୍ୟବସାୟୀମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେଥିପ୍ରତି କଳିଙ୍ଗ ସେନା ଯତ୍ନବାନ ହେଉଛି। ଆଗାମୀ ଦିନରେ କିଛି ଇଲେକ୍ସନ୍ ଟାଇମ୍ ମାନଙ୍କରେ କୌଣସି ସ୍ଥାନ ପାଇଁ ବୋଲି ପଦକ୍ଷେପ ନିଆଯିବ କି? ନିଶ୍ଚିତ ଭାବରେ ଆମେ ତ 2009 ନିର୍ବାଚନ ରାଜନୀତିରେ ଅଛୁ। ପ୍ରତି ନିର୍ବାଚନରେ ଆମେ ପ୍ରାର୍ଥୀ ଦେଉଛୁ। ଓଡ଼ିଶାରେ ଚତୁର୍ଥ ସ୍ଥାନରେ କଳିଙ୍ଗ ସେନା ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଆମେ ଭାଗ ଦେବୁ। ନିର୍ବାଚନ ତ ଆସିନି, ସେ ସମୟ ଆସିଲେ ଆପଣମାନଙ୍କୁ ଆମେ କହିବୁ, ଭାଗ କିନ୍ତୁ ନିଶ୍ଚିତ ଦେବୁ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବିଶ୍ୱରାଜ ଛିଞ୍ଚାଣିଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।